କଳା କଳା କଳା, ଅର୍ଥାତ୍ କଳା ଶରୀର, କଳା ମାଂସ, କଳା ରକ୍ତ, ସବୁ କଳା ଆଉ କଳା। ଏହି କୁକୁଡ଼ା ଦେଖିବାକୁ ସମ୍ପୂର୍ଣ୍ଣ କଳା। ଏହି କୁକୁଡ଼ା ଦେଖିବାକୁ ସିନା କଳା, କିନ୍ତୁ ବହୁତ ସୁନ୍ଦର ମଧ୍ୟ। ଖାଲି ଦେଖିବାକୁ ବି ସୁନ୍ଦର ନୁହେଁ, ଏହାର ସ୍ୱାଦ ମଧ୍ୟ ବହୁତ ସୁନ୍ଦର। ଏହା ବିଶ୍ୱର ଏକମାତ୍ର କୁକୁଡ଼ା ଯାହାର ବାହାର ଶରୀର ସହିତ ମାଂସ ମଧ୍ୟ କଳା ଅଟେ। ଏହି କୁକୁଡ଼ାଟି ଔଷଧୀୟ ଗୁଣଯୁକ୍ତ ଏବଂ ସ୍ୱାସ୍ଥ୍ୟ ପାଇଁ ହିତକର। ସେଇଥିପାଇଁ ତ ଏହାର ଚାହିଦା ଦେଶ ବିଦେଶରେ ବହୁତ ଅଧିକ। ଏହି କୁକୁଡ଼ାର ନାଁ ହେଉଛି କଡ଼କନାଥ। ଆଜିର ଇନଫର୍ମ ଓଡ଼ିଶାର ଆଉ ଏକ ନୂଆ ଭିଡ଼ିଓରେ ଆଜି ଆମେ ଜାଣିବା କଡ଼କନାଥ କୁକୁଡ଼ା ବିଷୟରେ ବହୁ ଗୁରୁତ୍ୱପୂର୍ଣ୍ଣ କଥା। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିବେ ଏବଂ କେଉଁ ଜାଗାରୁ ଆମ ଭିଡ଼ିଓକୁ ଦେଖୁଛନ୍ତି କମେଣ୍ଟ କରି ନିଶ୍ଚୟ ଜଣାଇବେ। କଡ଼କନାଥ କୁକୁଡ଼ା ନାଁ ଯେପରି କଡ଼କ, କୁକୁଡ଼ାର ମାଂସ ମଧ୍ୟ ସେଇଭଳି କଡ଼କ। ସେଇଥିପାଇଁ ତ ଫିଲ୍ମ ଆକ୍ଟର ହୁଅନ୍ତୁ କିମ୍ବା ବଡ଼ ବଡ଼ ସ୍ପୋର୍ଟସମ୍ୟାନ୍, ସମସ୍ତଙ୍କର ଡାଏଟିସିଆନ୍ ମାନେ ଏହି କୁକୁଡ଼ାକୁ ଖାଇବା ପାଇଁ ପରାମର୍ଶ ଦେଇଥାନ୍ତି। କଡ଼କନାଥ କୁକୁଡ଼ାର ସମସ୍ତ ଶରୀର କଳା। କଡ଼କନାଥ କୁକୁଡ଼ାର ସମସ୍ତ ଶରୀର କଳା କାହିଁକି ହୋଇଥାଏ? ଏହା ଏପରି ହେବା ପଛରେ ରହିଛି ବୈଜ୍ଞାନିକ କାରଣ। କଡ଼କନାଥ କୁକୁଡ଼ା ଦେହରେ ଆଇରନ୍ ଓ ମେଲାଲିନ୍ ପ୍ରଚୁର ଭାବରେ ରହିଥାଏ। ସେଇଥିପାଇଁ ଏହି କୁକୁଡ଼ାର ରଙ୍ଗ କଳା ହୋଇଥାଏ। କଡ଼କନାଥ ମଧ୍ୟ ଭାରତରେ ଦେଖାଯାଉଥିବା ଏକ ପ୍ରକାରର କୁକୁଡ଼ାର ପ୍ରଜାତି। ଏହି କୁକୁଡ଼ାର ବିଶେଷତା ହେଉଛି ଏହାର ଶରୀରର ରଙ୍ଗ, ମାଂସ, ଗୋଡ଼, ନଖ, ଥଣ୍ଟ, ଲାଞ୍ଜ, ଭିତର ପେଟ ସବୁ କିଟକିଟ କଳା। ଏପରିକି ଜିଭର ରଙ୍ଗ ମଧ୍ୟ କଳା। ଏହି କୁକୁଡ଼ାର ମାଂସରେ ମେଦ ଅଂଶ କମ୍। ଏହାର ପୁଷ୍ଟିସାର ପରିମାଣ ଖୁବ୍ ଅଧିକ। କୋଲେଷ୍ଟ୍ରଲ୍ ଅଂଶ ବହୁତ କମ୍। ତେଣୁ ଏହି କୁକୁଡ଼ାର ମାଂସ ବଜାରରେ ବହୁତ ଚାହିଦା ରହିଥାଏ। ଏହି କୁକୁଡ଼ାର ମାଂସର ଦାମ ସାଧାରଣ ବ୍ରଏଲର କୁକୁଡ଼ା ମାଂସଠୁ ଢେର ଅଧିକା। ଅନ୍ୟ କୁକୁଡ଼ା ପ୍ରଜାତିମାନଙ୍କ ମଧ୍ୟରେ ମେଦର ପରିମାଣ 13ରୁ 25% ପର୍ଯ୍ୟନ୍ତ ହୋଇଥିବା ବେଳେ କଡ଼କନାଥ କୁକୁଡ଼ାରେ ମେଦର ପରିମାଣ ମାତ୍ର 0.73 ପ୍ରତିଶତରୁ 1.03% ପର୍ଯ୍ୟନ୍ତ ରହିଥାଏ। ଭାରତର ମଧ୍ୟପ୍ରଦେଶ ରାଜ୍ୟର ଝାବୁଆ ଜିଲ୍ଲାରେ କଡ଼କନାଥ କୁକୁଡ଼ାର ସୃଷ୍ଟି ବୋଲି ଭୌଗୋଳିକମାନେ ମତ ଦିଅନ୍ତି ଏବଂ ଏହି ମତକୁ 2018 ମସିହା ଜୁଲାଇ 30 ତାରିଖରେ ଭାରତ ସରକାର ମଧ୍ୟ ମାନ୍ୟତା ପ୍ରଦାନ କରିଥିଲେ। ଭାରତରେ ଜୀବଜନ୍ତୁମାନଙ୍କ ପାଇଁ ଜିଆଇ ମାନ୍ୟତା ମିଳିବା ଏହାର ପ୍ରଥମ ଉଦାହରଣ। କଡ଼କନାଥ କୁକୁଡ଼ାକୁ ଭାରତ ସରକାର ପ୍ରଥମ ଥର ଜିଆଇ ଟ୍ୟାଗ୍ ଦେଇଛନ୍ତି। ତେବେ କଡ଼କନାଥର ଜିଆଇ ମାନ୍ୟତା ପାଇଁ ଛତିଶଗଡ଼ ଓ ମଧ୍ୟପ୍ରଦେଶ ରାଜ୍ୟ ମଧ୍ୟରେ ବିବାଦ ଲାଗି ରହିଥିଲା। ଦକ୍ଷିଣ ଭାରତୀୟ ରାଜ୍ୟମାନଙ୍କରେ କଡ଼କନାଥ ଖୁବ୍ ଲୋକପ୍ରିୟ। ବ୍ଲଡ଼ ପ୍ରେସର, ଡାଇବେଟିସ୍ ଓ ହାର୍ଟ ରୋଗୀମାନଙ୍କ ପାଇଁ ଏହି କଡ଼କନାଥ କୁକୁଡ଼ା ବହୁ ଲାଭଦାୟକ। କଡ଼କନାଥ କୁକୁଡ଼ାକୁ ଦେଶୀ ଭାଇଗରା ମଧ୍ୟ କୁହାଯାଏ, କାରଣ ଏହି କୁକୁଡ଼ାକୁ ଖାଇଲେ ଯୌନ ଶକ୍ତି ମଧ୍ୟ ବଢ଼ିଥାଏ ବୋଲି କୁହାଯାଏ। ଏହାର ସ୍ୱାଦ ଏତେ ବଢ଼ିଆ ହୋଇଥାଏ ଯେ କେହି ଏହାକୁ ନ ଖାଇଲେ ବିଶ୍ୱାସ କରିପାରିବେ ନାହିଁ। ଏହି କୁକୁଡ଼ାର ନାମକରଣ ଏପରି କାହିଁକି କରାଯାଇଛି? କଡ଼କର ଅର୍ଥ ହେଉଛି ଶକ୍ତି। ଏହି କୁକୁଡ଼ା ଶରୀରରେ ଶକ୍ତି ଯୋଗାଉଥିବାରୁ ଏହି କୁକୁଡ଼ାକୁ ଏଭଳି ନାମକରଣ କରାଯାଇଛି ବୋଲି କେହି କେହି ଯୁକ୍ତି ବାଢ଼ନ୍ତି। ଏହାକୁ ମଧ୍ୟପ୍ରଦେଶ ଓ ଛତିଶଗଡ଼ ରାଜ୍ୟରେ ସ୍ଥାନୀୟ ଭାଷାରେ କାଲି ମାସି, ଅର୍ଥାତ୍ କଳା ମାଂସଯୁକ୍ତ କୁକୁଡ଼ା ବୋଲି ମଧ୍ୟ କହିଥାନ୍ତି। ଇଣ୍ଡୋନେସିଆରେ ମଧ୍ୟ କଡ଼କନାଥର ଏକ ପ୍ରଜାତି ଦେଖାଯାଆନ୍ତି। ସେଠାକାର ସ୍ଥାନୀୟ ଲୋକ ଏହି କୁକୁଡ଼ାକୁ ଆୟାମ ସେମାନି ବୋଲି କହିଥାନ୍ତି। କଡ଼କନାଥ କୁକୁଡ଼ାକୁ ରାଜା ରାଜୁଡ଼ା ସମୟରେ ରାଜାମାନେ ନିଜର ଶକ୍ତି ବର୍ଦ୍ଧନ ପାଇଁ କଡ଼କନାଥ କୁକୁଡ଼ା ଚାଷ କରାଉଥିଲେ ଏବଂ ଏହି କୁକୁଡ଼ାର ମାଂସ ଏବଂ ଅଣ୍ଡାକୁ ନିଜର ଶକ୍ତି ବର୍ଦ୍ଧନ ପାଇଁ ଖାଉଥିଲେ। କଡ଼କନାଥ କୁକୁଡ଼ା ଏକ ଜଙ୍ଗଲୀ ପ୍ରଜାତିର କୁକୁଡ଼ା ଅଟନ୍ତି। ପ୍ରାୟତଃ ଏହି କୁକୁଡ଼ାକୁ ଆଜି ଯାଏଁ ଆଦିବାସୀମାନେ ଚାଷ କରିଆସିଛନ୍ତି। ଆଦିବାସୀମାନେ ତ ଏହି କୁକୁଡ଼ାର ବଂଶକୁ ଆଜି ପର୍ଯ୍ୟନ୍ତ ବଞ୍ଚାଇ ରଖିଛନ୍ତି। ଦେଶୀ କୁକୁଡ଼ା ଭଳି କଡ଼କନାଥ କୁକୁଡ଼ାକୁ ବିଶେଷ ଯତ୍ନ ନେବାର ଆବଶ୍ୟକତା ପଡ଼ିନଥାଏ। ଚାଉଳ, ଶାଗ, କୀଟପତଙ୍ଗ ଯାହା ପାଇଲେ ଏମାନେ ଖାଇ ଦେଇଥାନ୍ତି। ଏହି କୁକୁଡ଼ାମାନଙ୍କୁ ବିଶେଷ କରି କିଛି ଦାନାର ଆବଶ୍ୟକତା ମଧ୍ୟ ପଡ଼ିନଥାଏ। ମଧ୍ୟପ୍ରଦେଶ ସରକାର ଏହି କୁକୁଡ଼ା ପାଇଁ ଏକ ସ୍ୱତନ୍ତ୍ର ଫାର୍ମ କରି ଦେଶ ବିଦେଶକୁ ଏହି କୁକୁଡ଼ାର ଚିଆଁ ଏବଂ ଅଣ୍ଡା ପଠାଉଛନ୍ତି। ସେହିଠାରେ ମଧ୍ୟ ସରକାର କଡ଼କନାଥ କୁକୁଡ଼ା ପାଇଁ ଏକ ରିସର୍ଚ୍ଚ ସେଣ୍ଟର ମଧ୍ୟ ଖୋଲିଛନ୍ତି, ଯାହାଫଳରେ କଡ଼କନାଥ କୁକୁଡ଼ାର ଔଷଧୀୟ ଗୁଣ ବିଷୟରେ ଅଧିକ ତଥ୍ୟ ଜାଣିହେବ। କେରଳରେ ଏକ ରିସର୍ଚ୍ଚ ସେଣ୍ଟର ଚର୍ମ ରୋଗ ପାଇଁ ମଧ୍ୟ ଏହି କୁକୁଡ଼ାକୁ କିଭଳି ମେଡ଼ିସିନ ଭାବରେ ବ୍ୟବହାର କରାଯାଇପାରିବ ତାହା ଉପରେ ରିସର୍ଚ୍ଚ ଚାଲିଛି। କଡ଼କନାଥ କୁକୁଡ଼ାର ଔଷଧୀୟ ଗୁଣ ପାଇଁ ଏହାର ଚାହିଦା ଦେଶ ଏବଂ ବିଦେଶରେ ମଧ୍ୟ ଦେଖାଦେଲାଣି। ସେଇଥିପାଇଁ ଏହି କୁକୁଡ଼ାର ଦାମ ମଧ୍ୟ ବହୁତ ଅଧିକ। କଡ଼କନାଥ କୁକୁଡ଼ା ମଧ୍ୟପ୍ରଦେଶରେ 500ରୁ 800 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଥିବା ବେଳେ ଅନ୍ୟ ରାଜ୍ୟରେ କଡ଼କନାଥ କୁକୁଡ଼ାର ଦାମ 1000ରୁ 1200 ଟଙ୍କା ପର୍ଯ୍ୟନ୍ତ ରହିଛି। 1 କିଲୋଗ୍ରାମ ଓଜନ ହେବା ପାଇଁ କଡ଼କନାଥ କୁକୁଡ଼ାକୁ 4ରୁ 5 ମାସ ସମୟ ଲାଗିଥାଏ। କଡ଼କନାଥ ମାଂସ ଭଳି କଡ଼କନାଥ ଅଣ୍ଡାର ମଧ୍ୟ ବହୁତ ଚାହିଦା ରହିଛି। ଏହାର ଅଣ୍ଡାରେ ବହୁ ମାତ୍ରାରେ ପ୍ରୋଟିନ୍ ରହୁଥିବାରୁ ଏହା ଛୋଟ ଛୁଆମାନଙ୍କ ପାଇଁ ବହୁ ଉପାଦେୟ ହୋଇଥାଏ ବୋଲି କୁହାଯାଏ। କଡ଼କନାଥ କୁକୁଡ଼ାର ଅଣ୍ଡା ଛୋଟ ଛୁଆଙ୍କ ମାନସିକ ବିକାଶ ସହିତ ଶାରୀରିକ ବିକାଶ କରାଇଥାଏ। ଏହି କାରଣରୁ ଏହି ଅଣ୍ଡା ଗୋଟାକ 30ରୁ 50 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରାଯାଇଥାଏ। ଯଦି ଆପଣ ନନ୍ ଭେଜିଟେରିଆନ୍ ହୋଇଥାନ୍ତି କିନ୍ତୁ ଆପଣଙ୍କୁ ଡାଇବେଟିସ୍, ହାର୍ଟ ଭଳି କୌଣସି ରୋଗ ରହିଛି ବା ଅନ୍ୟ କୌଣସି ବି ରୋଗ ରହିଛି ଯେଉଁଥିପାଇଁ ଡାକ୍ତରମାନେ ଆପଣଙ୍କୁ ମାଂସ ଖାଇବା ପାଇଁ ମନା କରିଛନ୍ତି, ତେବେ ଆପଣମାନେ ଆଉ ଚିନ୍ତା କରିବା ଦରକାର ନାହିଁ, କାରଣ ଆପଣମାନେ କଡ଼କନାଥ କୁକୁଡ଼ା ଖାଇପାରିବେ। ଏହି କୁକୁଡ଼ା ଖାଇଲେ କୌଣସି ଅସୁବିଧା ନାହିଁ। ଏହି ମାଂସ କୌଣସି କ୍ଷତି ପହଞ୍ଚାଇବା ପରିବର୍ତ୍ତେ ଲାଭ ପହଞ୍ଚାଇବ ଏବଂ ଏହା ଏତେ ସ୍ୱାଦିଷ୍ଟ ଯେ ଏହି କୁକୁଡ଼ା ଆପଣଙ୍କ ଲାଳସାକୁ ମଧ୍ୟ ଦୂର କରିପାରିବ। କଡ଼କନାଥ କୁକୁଡ଼ାର ଔଷଧୀୟ ଗୁଣ ଥିବାରୁ ଏହି କୁକୁଡ଼ାକୁ ବହୁଳ ଭାବରେ ବ୍ୟବହାର କରାଯାଉଛି। ସେଇଥିପାଇଁ କଡ଼କନାଥ କୁକୁଡ଼ାଙ୍କ ସଂଖ୍ୟା କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ଏମାନଙ୍କୁ ବିଲୁପ୍ତ ହେବାରୁ ବଞ୍ଚାଇବା ପାଇଁ ମଧ୍ୟପ୍ରଦେଶ ସରକାର ଦାରିଦ୍ର୍ୟ ସୀମାରେଖା ତଳର ଲୋକଙ୍କୁ କଡ଼କନାଥ କୁକୁଡ଼ା ଚାଷ କରିବା ପାଇଁ ସୁବିଧା ସୁଯୋଗ ପ୍ରଦାନ କରୁଛନ୍ତି। ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟ ବେସରକାରୀ ଭାବେ କଡ଼କନାଥ ଚାଷ କରାଯାଉଛି। ଆପଣମାନେ ଯଦି କେବେ କଡ଼କନାଥ କୁକୁଡ଼ା ଖାଇଛନ୍ତି କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ।